ମୋ ମାମୁଁ ଘରେ ରୁହନ୍ତି ନାହିଁ। ମାଇଁ ମୋର ଦେଖିବା ପାଇଁ ପୁରା ସୁନ୍ଦରୀ। ଦେଖୁ ଦେଖୁ ଆପଣ ତା ସହିତ ଟିକେ ମଜା କରିବା ପାଇଁ ବହୁତ ଇଚ୍ଛା କରିବେ। ମୁଣ୍ଡଠୁ ଗୋଡ଼ ପର୍ଯ୍ୟନ୍ତ ମାଇଁଙ୍କର କୌଣସି ଅଙ୍ଗକୁ ବାହୁନି ହେବ ନାହିଁ। ମାଇଁଙ୍କର ସବୁ ଠିକ୍ ଠାକ୍ ଅଛି। ଆଉ ସେ ପୁରା ଟୋଟାଲ ଉପରେ ମୋ ମାଇଁ ଗୋଟେ କଷ ମହୁମାଲ। ମାଇଁ ମୋତେ ଦେଖି ବହୁତ ଖୁସି ଥିଲେ। ଆମେ ଏମିତି କିଛି ସମୟ ପର୍ଯ୍ୟନ୍ତ ବସି କଥା ହେଲୁ। ତାପରେ ମାଇଁ ଗାଧୋଇବା ପାଇଁ ଚାଲିଗଲେ। ମାଇଁ କିଛି ସମୟ ଗାଧୋଇବା ପରେ ମୋତେ ଡାକିଲେ, ପିଙ୍କୁ ଏଠିକି ଆସ। ମୁଁ ଗାଧୁଆ ଘର ପାଖକୁ ଯାଇ କହିଲି, କ'ଣ ହେଲା ମାଇଁ? ମାଇଁ ମୋତେ କହିଲେ, ମୋ କପଡ଼ାର ଟିକେ ହୁକ୍ ଲଗାଇ ଦିଅ। ତାପରେ ମୁଁ ମାଇଁଙ୍କର ହୁକ ଲଗାଇଦେଲି। ଆଉ ମୋ ଭିତରେ କିଛି ହେବାରେ ଲାଗିଲା। କାରଣ ମାଇଁ ତଳେ କେବଳ ସୟା ପିନ୍ଧିଲେ, ଆଉ ଉପରେ ସେଇ କପଡ଼ା। ତାଙ୍କୁ ଏହି ଅବସ୍ଥାରେ ମୋର ଦେଖି ପୁରା ଠିଆ ହୋଇଗଲା। ମାଇଁଙ୍କର ନଜର ମୋର ସେଇ ଜାଗା ଉପରେ ପଡ଼ିଲା। ମାଇଁ ମୋର ସେଟାକୁ ଦେଖି ମୁରୁକି ହସିଦେଲେ ଆଉ ପଚାରିଲେ, କ'ଣ ହେଲା? ମୁଁ କହିଲି, କିଛି ନାହିଁ ଏବଂ ମୁଁ ବାହାରକୁ ଚାଲି ଆସିଲି। ତାପରେ ମାଇଁ ବାହାରକୁ ଆସି ଖାଇବା ପ୍ରସ୍ତୁତ କରିବା ପାଇଁ ଚାଲିଗଲେ। ଖାଇସାରିବା ପରେ ଶୋଇବା ପାଇଁ ସେ ରେଡ଼ି ହେଲେ। ମାଇଁ ଗୋଟେ ଖଟରେ ଆଉ ମୁଁ ଗୋଟେ ଖଟରେ ଶୋଇଥିଲୁ। ମୁଁ ଯେତେବେଳେ ପରିସ୍ରା କରିବା ପାଇଁ ଉଠିଲି, ଦେଖିଲି ମାଇଁଙ୍କ ନାଇଟ୍ ତାଙ୍କ ଆଣ୍ଠୁ ପର୍ଯ୍ୟନ୍ତ ଉଠିଯାଇଛି। ମୋର ପୁଣି ଥରେ ଠିଆ ହେବାରେ ଲାଗିଲା। ତାପରେ ମୁଁ ମାଇଁଙ୍କ ପାଖକୁ ଗଲି ଏବଂ ତାଙ୍କର ଆଣ୍ଠୁକୁ ଟିକେ ଆଉଁସିବାକୁ ଲାଗିଲି। ମାଇଁ ଗଭୀର ନିଦରେ ଥିଲେ। ମୁଁ ମାଇଁଙ୍କର ଆଣ୍ଠୁରୁ ଆରମ୍ଭ କରି ତାଙ୍କର ଟିକେ ଉପର ପର୍ଯ୍ୟନ୍ତ ପହଞ୍ଚିଗଲି। ମୁଁ ଆଉ ଆୟତ୍ତ ନ କରିପାରି ମାଇଁଙ୍କର ସେଟାକୁ ଜୋର କରି ଟିକେ ଦଳିଦେଲି। ମାଇଁ କହିଲେ, କ'ଣ କରୁଛ? ମୁଁ କହିଲି, ସରି ମାଇଁ, ମୁଁ ଆଉ କେବେ କରିବି ନାହିଁ। ମାଇଁ କହିଲେ, ରୁହ, ମୁଁ ତୁମ ମମିଙ୍କୁ ଫୋନ୍ କରି କହୁଛି। ତାପରେ ମୁଁ ମାଇଁଙ୍କ ଗୋଡ଼ ହାତ ଧରି ପକାଇଲି ଏବଂ କହିଲି, ସରି ମାଇଁ, ମୋତେ କ୍ଷମା କରିଦିଅ। ମୁଁ ଏମିତି ଭୁଲ ଆଉ କେବେ କରିବି ନାହିଁ। ଆଉ ମାଇଁ ମୋର ଏପଟେ ଠିଆ ହୋଇଥିବା ଦେଖିନେଲେ। ଏଇ ବୟସରେ ତୁମର ଏତେ ବଡ଼? ବାପରେ, ତୁମ ମାମୁଁଙ୍କର ତ ଜମାରୁ 5 ଇଞ୍ଚ। ମାଇଁ ତାଙ୍କର ନାଇଟିକୁ ଟିକେ ଆଡ଼େଇ ଦେଇ କହିଲେ, ଏବେ ନିଅ, ତୁମର ଏଇ ମାଇଁର ଯବାନୀ ଦେହକୁ ଯେତେ ପାର ଇଚ୍ଛା ମନ ଇଚ୍ଛା ଶାନ୍ତି କର। ଆଉ ତୁମର ଏଇ ଉଚ୍ଛନ୍ନ ଜିନିଷକୁ ଟିକେ ସନ୍ତୁଷ୍ଟ କର। ତାପରେ ମାଇଁ ମୋ ଉପରେ ଭୋକିଲା ବାଘୁଣୀ ପରିକା ମୋ ଉପରକୁ ଲମ୍ଫ ମାରିଲେ। ତାପରେ ମୁଁ ମାଇଁଙ୍କୁ ଟିକେ ଗେଲ କରିଲି। ତାଙ୍କ ଜିଭ କେତେବେଳେ ମୋ ପାଟିରେ ଆଉ ମୋ ଜିଭ କେତେବେଳେ ତାଙ୍କ ପାଟିରେ ଆମେ ପୂରେଇ ଦେଉଥିଲୁ। ଆଉ ତାପରେ ମାଇଁ ଆସ୍ତେ ଆସ୍ତେ ଚିତ୍କାର କରିବା ଆରମ୍ଭ କଲେ। ପାଖାପାଖି ଆମେ 5 ମିନିଟ୍ ପର୍ଯ୍ୟନ୍ତ ଦୁହେଁ ଦୁହିଁଙ୍କୁ ଖୁବ୍ ଗେଲ କଲୁ। ତାପରେ ମୁଁ ମାଇଁଙ୍କର ଟିକେ ଦଳିଲି ଆଉ ମୁଁ ମାଇଁଙ୍କର ଲାଲ ଶାଢ଼ୀକୁ ତାଙ୍କଠାରୁ ଅଲଗା କଲି। ତାପରେ ମାଇଁଙ୍କ ଶରୀର ମୋତେ ଜଳୁଥିବା ତାଜମହଲ ପରି ଲାଗୁଥିଲା, ଯିଏକି ଦୁଇଟି ବଡ଼ ବଡ଼ ଅମୃତଭଣ୍ଡାକୁ ବଡ଼ କଷ୍ଟରେ ସମ୍ଭାଳି ରଖିଥିଲା। ତାପରେ ଟିକେ ସମୟ ପରେ ମୁଁ ଯେମିତି ତାଙ୍କର ସେଟାକୁ ଟିକେ ଚାଟିବା ପାଇଁ ତଳକୁ ନଇଁଛି, ମାଇଁ ମୋତେ ରଖିଲେ। ମାଇଁ କହିଲେ, ମୁଁ ଏବେ ତୁମର ଖୋଲିବି। ତାପରେ ସେ ମୋତେ ଧକ୍କା ମାରି ବେଡ଼୍ରେ ପକାଇଦେଲେ। ମୋ ଉପରେ ଚଢ଼ି ମୋର ସବୁ ଖୋଲି ପକାଇଲେ। ପୁଣି ମୋ ତଳବାଲା କପଡ଼ାକୁ ଖୋଲି ପକାଇଲେ। ଆଉ ମୋର ଏପଟେ ପୁରା ତମ୍ବୁ ପରି ଠିଆ ହୋଇକି ଥିଲା। ମାଇଁ ତାକୁ ବି ବାହାର କରି ଫୋପାଡ଼ି ଦେଲେ। ମୋର 8 ଇଞ୍ଚର ସେଟାକୁ ଦେଖି ମାଇଁ ବହୁତ ଉତ୍ତେଜିତ ହୋଇଗଲେ। ଆଉ ସେ ମୋ ନେଇକି ତାଙ୍କ ମୁହଁରେ ଲଲିପପ୍ ପରିକା ଖାଇବାକୁ ଲାଗିଲେ। ଯେତେବେଳେ ସେ ମୋର ନେଇକି ତାଙ୍କ ଜିଭରେ ଚାଟୁଥିଲେ, ମୋତେ ବହୁତ ସୁଖ ଲାଗୁଥାଏ। ଆଉ କିଛି ସମୟ ଭିତରେ ମୁଁ ମୋର ପାଣି ମାଇଁଙ୍କ ମୁହଁରେ ଛାଡ଼ିଦେଲି। ସେ ସବୁ ପାଣି ପିଇ ପକାଇଲେ। ଆଉ ମୋର ଟିକେ ଛୋଟ ହେବାରେ ଲାଗିଲା। ତାପରେ ମୁଁ ମାଇଁଙ୍କୁ ଖଟରେ ଶୁଆଇ ଦେଇ ତାଙ୍କର ଚାଟିବାକୁ ଲାଗିଲି। ତାଙ୍କର ସେଇଟା ବହୁତ ଓଦା ହୋଇଯାଇଥିଲା। ଚାଟିବାରେ ବହୁତ ମଜା ବି ଆସୁଥିଲା। ତାପରେ ମୁଁ ମାଇଁଙ୍କର ଗୋଲାପୀ ଦାନାକୁ ହାଲକା ହାଲକା କାମୁଡ଼ିବାକୁ ଲାଗିଲି। ମାଇଁଙ୍କର ଚିତ୍କାର ବାହାରିବାକୁ ଲାଗିଲା। ତାଙ୍କର ଏଇ ଚିତ୍କାର ପୁରା ରୁମ୍ରେ ଗୁଞ୍ଜରିତ ହେଉଥିଲା। ସେତିକିବେଳେ ମାଇଁ ପୁରା ଜୋରରେ ତାଙ୍କର ପାଣି ମୋ ମୁହଁରେ ଛାଡ଼ିଦେଲେ। ଆଉ ମୁଁ ଆରାମସେ ସବୁ ପାଣି ପିଇଦେଲି। ସେତେବେଳକୁ ମୋର ଶୋଇଥିବା ନାଗସାପ ପୁଣି ଠିଆ ହେବାକୁ ଲାଗିଲା। ମାଇଁ କହିଲେ, ଏବେ ମୁଁ ତୁମକୁ ଟିକେ ଶାନ୍ତି କରିବି। ତାପରେ ମାଇଁ କହିଲେ, ମୁଁ ତୁମକୁ କହିବା ପାଇଁ ଯାଉଛି। ତାପରେ ମାଇଁ ମୋତେ ରଖି କହିଲେ। ମୁଁ ଖଟ ଉପରେ ଶୋଇପଡ଼ିଲି। ମାଇଁ ମୋ ଉପରେ ବସିଲେ। ସେ ମୋର ନେଇ ତାଙ୍କର ସେଇ ମୁହଁରେ ରଖିଲେ ଓ ମୁଁ ତଳପଟୁ ଗୋଟେ ଜୋରଦାର ଧକ୍କା ମାରିଲି। ମୋର ସିଧା ତାଙ୍କ ଭିତରେ ପଶିଗଲା। ମାଇଁଙ୍କ ମୁହଁରୁ ଚିତ୍କାର ଓ ଆଖିରୁ ଲୁହ ବାହାରି ଆସିଲା। ମାଇଁ କହିଲେ, କ'ଣ ଆଜି ମୋର ଫାଟିବ ନା କ'ଣ? ମୁଁ କହିଲି, ନା, ଫାଟିବ ନାହିଁ। ସେଥିରେ ଏବେ ଅଗ୍ନିବର୍ଷା କହି ମୁଁ ତାଙ୍କୁ ଫଟାକିନା ମୋ ତଳକୁ ନେଇ ଆସିଲି।
माई किछि बुझिपारे ना जे कौन है। माई कहले तुमे तो पूरा एक्सपर्ट अछ, किंतु आरंभरू धीरे धीरे करवाटा ठीक है। तापर मु माई को आउ टिके गेल करी प्रथम धक्का मारिली। पच पच आवाज बाहरिला आउ अधा माई भितर पशिगला। माई मुहर हाल्का चित्कार बाहरी आसिला। आउ द्वितीय धक्कारे पूरा तांको भितर मु पसईदेली। मु हाल्का हाल्का गतिविधि बढ़ई धक्का मारिबा आरंभ कली। माई चित्कार भी बढ़िबार लागिला। माई चित्कार पच पच शब्द सह जुगलबंदी करुଥାଏ। तापर मु मोर नहींकि माई भितर बाहर करदेली। माई कहले एमिति कर नाही, मते करि चाल, आज मोर पूरा फटई दियो। आज प्रथम थर पाई मु असली आनंद पाउछि। मो पति आज पर्यंत मते एमिति सुख देई नाही जहाँ तुमे अध घंटारे देइछ। मु कहले ठीक अछि। तापर माई कहले एबे जहाँ कहिबे तुमको सेया करियाको पड़िबो। मु कहली हाँ कुह। माई कहले तुमे एबे मते माई कहिबा बंद कर। मु कहली कौन कहबी। माई कहले किछि भी कह, किंतु माई नुहे। तापर मु कहली मु तुमको एबे रानी कहबी, तुमे मते गाली दे चलिबो। तापर माई टिके कुतिया भलिया होइगले। मु तांको पछरे ठिया होइगली ओ मोर नहीं तांको कणारे रखी तांकर टिके दली देई तांको गाल को टिके गेल करी मोर नहीं कि पसैली। मोर तांको अदा जिनिसरे सीधा पशिगला। आउ मु धक्का मारिबा आरंभ कली। आउ से टिके टिके चिल्लाउ थांती आउ कहू थांती आज मोर पूरा फटई दे, मोर सब पानी बाहर कर दे, बुहाई दे मो गंगा जमुना दुहें बहिब आउ मोर सेठी भी बुड़ पकेइब। तापर मु धक्का मारिबार गति आहरी बढ़ाई देली। रूम सारा पच पच फक फक शब्द खाली गुंजरित हेउथाए। आउ 5 मिनिट परे मु गोटे जोर धक्का मारिली आउ माई खट उपरे पड़गले। मु भी मोर तांकर सेठी पसई तांको उपरे पड़गली। माई चिल्लैबा पूर्वरु तांको मुहरे मु हाथ देदेली और धीरे धीरे धक्का मारिबाकु लागिली। आउ किछि समय भितरे माई सामान्य अवस्था को आसिले। आउ मु हाथ उठै नेली। माई मते जाबड़ी धरिले। मु बुझीगली माई एबे झड़ीबे। मु आहुरी जोर रे धक्का मारिबाकु लागिली। माई झड़ी गले। माई तांकर पछकु टेकी टेकी मो साथ देउथिले। आउ मु माई को पूरा दम रे मजा दे चलिली। मु हले हले मोर हालत पूरा खराब हो जाइथिला, किंतु मु जमारू रहिली नाही। धक्का मारिबा चालू रखिली। आउ किछि समय भितरे मोर ओ माई को शरीर उत्तेजनार शिखर रे थिला। मोर बाहरिबार समय हेबारु मु माई को कहिली मो रानी एबे मु केउंठी छाड़ीबी, मोर बाहरिबो। माई कहिले तुमे पानी रे मो आज मोर पूरा भर्ती कर दियो। मोर सेटाको आज तुमे पूरा तुम पानी रे शांति कर दियो। मो निया को आज तुमे लिभेई दियो, मोर भी झड़ीबो। एमिति कही दुई जण जाकर आमर एका समय रे पानी बाहरी गला। और तापरठू आमको जेतेबेले मौका मिले आमे दुई जण खूब मजा मस्ती करूँ। तो कहानीटी संपूर्ण भाव काल्पनिक एवं मिथ्या अटे। दयाकोरी आपण मैंने जमार देह को नेबे नहीं। कहानीटी केवल मनोरंजन पर तैयारी कराଯାଇଛି। दयाकोरी केवल मनोरंजन पर देखंतु। आज एतिकी रहुछि। देखा आउ एक नुआ भिडियोर एक नुआ गरमा गरम कहानी रे। धन्यवाद।